ବେଲଗୁଣ୍ଠା ନିକଟ ବୋଡ଼ା ନଦୀରେ ଯାତାୟାତ ପାଇଁ ହୋଇଥିବା ଅସ୍ଥାୟୀ ରାସ୍ତାଟି ପାଣିରେ ଭାସି ଯାଇଥିଲା, ଫଳରେ ବେଲଗୁଣ୍ଠା ବାଲିପଦର ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଯାନବାହନ ଯିବା ତ ଦୂରର କଥା, ଚାଲିଯିବା ପାଇଁ ମଧ୍ୟ ରାସ୍ତାଟିଏ ନଥିଲା। ଏପରିସ୍ଥଳେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ, ରୋଗୀ, ବ୍ୟବସାୟୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ଆମ୍ବପୁଆ ସରପଞ୍ଚ ପ୍ରମୋଦ ପ୍ରଧାନ ଉଦ୍ୟମରେ ଅଞ୍ଚଳର ଯୁବକ ତଥା ନିଜ ସହଯୋଗୀ ସହଯୋଗରେ ନଦୀ ଉପରେ ସିମେଣ୍ଟ ଖୁଣ୍ଟ ଦେଇ ଅସ୍ଥାୟୀ ରୂପେ ଏକ ପାଦଚଲା ରାସ୍ତା ତିଆରି କରିଛନ୍ତି, ଯାହାଫଳରେ କି ସାଧାରଣ ଲୋକେ ସାମାନ୍ୟ ଅସ୍ୱସ୍ଥ ହେବା ସହ ପାଦଚଲା ରାସ୍ତାରେ ବେଲଗୁଣ୍ଠା ଆସି ନିଜର ଅତ୍ୟାବଶ୍ୟକ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଅଞ୍ଚଳର ଲୋକେ ଯୁବ ସରପଞ୍ଚଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସିଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।